ବିପର୍ଯ୍ୟସ୍ତ ଅବସ୍ଥାରେ କେନାଲ, କେନାଲ ସାରା ଦଳ ଓ ଆବର୍ଜନାରେ ଭର୍ତ୍ତି, ଏପରିକି ପୋଲର ଅବସ୍ଥା ମଧ୍ୟ ଦୁର୍ବଳ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗୋପୀନାଥପୁର ଓ ଓଗରସୁଆଁ ଗ୍ରାମ ଦେଇ ଯାଇଥିବା ରଙ୍ଗଣୀ କେନାଲର ଦୃଶ୍ୟ। ଉପର ମୁଣ୍ଡରେ ବର୍ଷା ହେଲେ ଏହି ରଙ୍ଗଣୀ କେନାଲ ମଧ୍ୟ ଦେଇ ବର୍ଷା ପାଣି ନିଷ୍କାସିତ ହୋଇ ଗଙ୍ଗୁଆ ନଦୀରେ ମିଶିଥାଏ। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକେ ଚାଷବାସଠାରୁ ଆରମ୍ଭ କରି ନିତ୍ୟ କର୍ମ ପାଇଁ ଏହି କେନାଲ ପାଣିକୁ ବ୍ୟବହାର କରିଥାନ୍ତି। ହେଲେ ଏହି କେନାଲର ଅବସ୍ଥା ଦେଖନ୍ତୁ, କେନାଲ ସାରା ଦଳ ଓ ଆବର୍ଜନାରେ ଭର୍ତ୍ତି, ଫଳରେ ଏହି କେନାଲ ପାଣି ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ହେଲେ ଏହି କେନାଲ ଏବେ ଦଳ ଓ ଆବର୍ଜନାରେ ପୋତି ହୋଇଗଲାଣି, ଯାହାଫଳରେ ପାଣି ନିଷ୍କାସିତ ହୋଇନପାରି ନିକଟସ୍ଥ ଗାଁରେ ପଶୁଛି। ଆଉ ବର୍ଷା ଦିନେ ଗୋପୀନାଥପୁର ଓ ଓଗରସୁଆଁ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଏଥିପ୍ରତି ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରଙ୍ଗନୀ କେନାଲ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ବର୍ତ୍ତମାନ। ଏପଟେ ପାଣି ଠିକ୍ସେ ନିଷ୍କାସନ ହେଇପାରୁନି, ନହେବାରୁ ଆମର ଏପଟେ ଚାଷ ବହୁତ କ୍ଷତିକାର ହେଉଛି, ଲୋକ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇଟା ଆମର କୁସୁମାଟି ଗ୍ରାମ ପଞ୍ଚାୟତ ଆଉ ଆମ ସରପଞ୍ଚ ଯଦି ଏଇଟାକୁ କିଛି ପଦକ୍ଷେପ ନେବେ ଏଥିପାଇଁ, ଯଦି ଲୋକ ଉପକୃତ ହେବେ ହେବେ, କାହିଁକିନା ଯୋଡ଼ାଇ ଗାଁ ଆ ଉପରେ ନିର୍ଭର କରୁଛି। ପାଣି ଠିକ୍ସେ ନିଷ୍କାସିତ ନହେବାରୁ ଚାଷ ବହୁତ କ୍ଷତି ହେଉଛି। ଏତିକି ଆମେ ସରପଞ୍ଚକୁ ଜଣାଇବୁ ଯେ ଆ ପାଇଁ କିଛି ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ ଆମର ଏ ଗୋପୀନାଥପୁର ଓଗରସୁଆଁ ଗ୍ରାମ ଏଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ କି ବହୁତ ଅଳିଆ ଆବର୍ଜନା ଏ ବ୍ରିଜ୍ରେ ଲାଖୁଛି। ଏ ବ୍ରିଜ୍ର ପୁରା ବିପଦ ସଂକଳନ ଅଛି ଏପଟେ, ଯାହାଫଳରେ କି ଯେଉଁ ପ୍ରକାର ପାଣି ହେଉଛି ଆଉ ଚାଷ କାମ କରି ହେଇପାରୁନି। ମାନେ ଶଙ୍ଖ ପୋଲରେ ଏତେ ଅଳିଆ ଆବର୍ଜନା ଆସିକି ଲାଖୁଛି ଯେ ଯେପରିକି ସେପଟେ ବିଲବାଡ଼ି କିଛି କରିହେଉନି, ପୁରା ପାଣି ଘେରରେ ବୁଡ଼ିକି ଅଛି। ତେଣୁକରି ସରକାରଙ୍କ ନିବେଦନ, ଏ ବ୍ରିଜ୍ର ପୁନରୁଦ୍ଧାର କରାଯାଆନ୍ତୁ। ଆଉ ଆମର କୁସୁମାଡ଼ି ଛଣର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ବି ଅନୁରୋଧ, ଆର କେମିତି ପୁନରୁଦ୍ଧାର କରାଯାଉ। ତ ଯିବା ଆସିବା ପ୍ରଥମେ ଏଇଟା ଅସୁବିଧା ହେଉଛି, ତ ଜଳ ନିଷ୍କାସନ ହେଇପାରୁନି, ଜଳ ଆସି ଲାଗିକି ରହୁଛି, ତ ସେ ଦେହ ଗାଧିଲା ଦେହରେ ଦେହ କୁଣ୍ଡେଇ ମୁଣ୍ଡେଇ ହେଉଛି, ତ ବିଭିନ୍ନ ଅସୁବିଧା ହେଇ ରହୁଛି। ଏ ସମୟରେ ରାଜ୍ୟ ସରକାର ନିବେଦନ କରୁଛି କି କିଛି ପଦକ୍ଷେପ ନେବାକୁ। ଖାଲି ସେତିକି ନୁହେଁ, ଏହି କେନାଲ ଉପରେ ଥିବା ପୋଲର ଅବସ୍ଥାକୁ ମଧ୍ୟ ଦେଖନ୍ତୁ, ଏହା ମଧ୍ୟ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି। ପୋଲ ଉପରେ ଦୁଇଟି ଗାଁର ଶତାଧିକ ଲୋକ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ହେଲେ ଏବେ ପୋଲର ଅବସ୍ଥା ଏପରି ରହିଛି, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଏଭଳି ସ୍ଥିତିରେ ପୋଲ କାମ ତୁରନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ଯାଏଁ ଅଭିଯୋଗ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଆମ ପଞ୍ଚାୟତର ଏଇ ଓଗରସୁଆଁ ଗାଁ, ସେଠି କବାରସାହି ଅଛି, ଗୋପୀନାଥପୁର ଅଛି, ଏଇ ରଙ୍ଗଣୀ ନାଳ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ସେ ରଙ୍ଗଣୀ ନାଳ ଦେଇ ଆମର ଖୋର୍ଦ୍ଧା ଅଞ୍ଚଳର ଜଟଣୀ ଅଞ୍ଚଳ ଏବଂ ଚନ୍ଦକା ଅଞ୍ଚଳ ଯେତେ ପାଣି ଏଇପଟେ ପାସିଂ ହୁଏ, ଆମର ରଙ୍ଗଣୀ ନାଳ ଦେଇ ଗଙ୍ଗୁଆ ନାଳରେ ମିଶେ, ଗଙ୍ଗୁଆ ନାଳର ପାଣି ବର୍ତ୍ତମାନ ଜୟା ନଦୀରେ ମିଶେ, ଏ ଅଞ୍ଚଳ ଯେତେ ସବୁ ପାଣି। ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ପ୍ରତ୍ୟେକ ମାସର 4-5 ଦିନ ସେ ଗାଁ ଗ୍ରାମବାସୀ ପାଣି ଘେରରେ ବୁଡ଼ିକି ରୁହନ୍ତି। ଆମେ ବହୁତ ଦୁଃଖର ବିଷୟ, ଆମେ ମଧ୍ୟ ମାନ୍ୟର ବିଧାୟକ ଦ୍ୱାରା ଚିଫ୍ ଇଞ୍ଜିନିୟରଙ୍କୁ ଆମେ ଦରଖାସ୍ତ ହୋଇଥିଲୁ, ଚିଫ୍ ଇଞ୍ଜିନିୟର ମହୋଦୟ ତାଙ୍କୁ ଯାଇକି ପଠାଇଥିଲେ, ତାକୁ ସର୍ଜମିନ୍ କରାଯାଇଛି। ବର୍ତ୍ତମାନ COVID-19 ଚାଲିଛି ବୋଲି କିଛି ହୋଇପାରିନାହିଁ, ସେମାନେ ତାକୁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାଇଛନ୍ତି। ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ପାସ୍ ହେଲା ପରେ ସେ ତା ଟେଣ୍ଡରକୁ ଯିବ, ଟେଣ୍ଡର ହେଲା ପରେ ସେ ଗୋଟେ ଭଲ କଂକ୍ରିଟ୍ ବ୍ରିଜ୍ ହେବ ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଚିଫ୍ ଇଞ୍ଜିନିୟର ମହୋଦୟ। ତେବେ ଦେଖିବାକୁ ବାକି ରହିଲା କେବେ ଏହି କେନାଲ ଓ ପୋଲ ଉପରେ ଜିଲ୍ଲା ପ୍ରଶାସନର ନଜର ପଡୁଛି ଏବଂ କେବେ ଏହାର ପୁନଃ ଉଦ୍ଧାର ହେଉଛି। ଏ ତ ଦେଖୁଥିଲେ ରଙ୍ଗଣୀ କେନାଲର ଦୃଶ୍ୟ ଏବଂ ଶୁଣୁଥିଲେ ଲୋକମାନଙ୍କର ସମସ୍ୟା। ଏହି ରଙ୍ଗଣୀ କେନାଲ ଉପରେ ନିର୍ମାଣ ହୋଇଥିବା ଶଙ୍ଖଟି ଅତି ବିପଦ ସଂକୁଳ ଅବସ୍ଥାରେ, ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏଠି କିଭଳି ଭାବରେ ଏକ ନୂତନ ବ୍ରିଜ୍ ନିର୍ମାଣ ହେବ, ଦେଖାଯାଉ ସରକାରଙ୍କ ନଜର ଏହା ଉପରେ କେବେ ପଡ଼ୁଛି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହୋଇପଡ଼ୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦରଗସ୍ ଡଟ୍ ଇନ୍।